ନାଇଁ ମୁଁ ନେକ୍ସଟ ସାର୍ ପାଖରେ ଅଛି ମୁଁ ଆକ୍ଚୁଆଲି ଲଣ୍ଡନରୁ ଏଇଠି ଆସିବି ବୋଲି ଟିକେ ଦୂର ହେଇଗଲା ଅଦରୱାଇଜ ମୁଁ ଏବେ ୱାପସ ନେକ୍ସଟ ସାର୍ ଯିବି ଇଟ୍ ଇଜ୍ ଅଗେନ୍ ଟୁ ଆୱାର୍ସ ଆଇଭ୍ କମ୍ ବାଇ ବସ୍ ଆଣ୍ଡ ଦେନ୍ ୱାନ୍ସ ଆଇ ରିଚ୍ ଦ କୋର୍ଟ ଷ୍ଟେସନ୍ ଆଇ ୱାକ୍ ଫ୍ରମ୍ ଦେୟାର୍ ଟୁ ଦିସ୍ ପ୍ଲେସ୍ ରୋଜ୍ ବିଲା ଯାଏ କଲି ତାପରେ ତାଙ୍କୁ କଲ୍ କଲି ତ ସେ କହିଲେ ତାପରେ ସେଇଠୁ ପୁଣି ଚାଲି ବହୁତ ଖୋଜିଲେଣି ଲାଷ୍ଟ 24 ଆୱାର୍ସ ମାନେ ଲଣ୍ଡନରେ କାଲି ଆଫ୍ଟରନୁନ୍ ଥିଲି ପୁଣି ଆଜି ଇଭିନିଂରେ ଆଇଛି ନେଭରଦଲେସ୍ ଆପଣ ମିଳିଗଲେ ବସ୍ ଆରେ ନାଇଁ ନାଇଁ ହାଉ ଆପଣ କେମିତି ଦେଖାଇ ନଥାନ୍ତି I'm very happy that I am able to meet you here. Because Neil ka pakru bhi khabar pai thi and I saw your email as well as WhatsApp message. Yahan ka vishay re bhai ye kon hai? He is dear Avirup, Avirup Patnaik. Ethi patha paduchanti London. Loughborough University se paduchanti and he is from Odisha. Oh. Au amar odia bhai ta tankar message jetale paili ki se ethi paduchane and he wants to meet ତାଙ୍କର ଚାଇଲ୍ଡହୁଡ଼ରୁ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ଚାଇଲ୍ଡହୁଡ଼ରୁ ବହୁତ ଇଚ୍ଛା ଥିଲା ତାଙ୍କୁ ମିଟ୍ କରିବା ପାଇଁ ଓଡ଼ିଶାରେ ତ କେବେ ହେଇପାରିନଥିଲା ଓଡ଼ିଶାରେ ତ କେବେ ହେଇପାରିନଥିଲା ଦେନ୍ ଫାଇନାଲି ଇନ୍ ଲଣ୍ଡନ ଇଟ୍ସ ହ୍ୟାପନିଂ ଭେରି ଗ୍ଲାଡ୍ ଟୁ ବି ହିୟର ୱି ଆର୍ ହ୍ୟାପି ଆମେ ସମସ୍ତେ ଖୁସି ଥ୍ୟାଙ୍କ୍ ୟୁ ଆଣ୍ଡ ଆୱର ବେଷ୍ଟ ୱିଶେସ୍ ପୁରା ଲଭ୍ ଇନ୍ ଲଣ୍ଡନ ଟିମ୍ ୟେସ୍ ଲଭ୍ ଇନ୍ ଲଣ୍ଡନ ଟିମ୍ ତାଙ୍କର ଫ୍ୟୁଚର ଏଣ୍ଡେଭର୍ସ ପାଇଁ କି ପାଠ ପାଇଁ ସକ୍ସେସ୍ ପାଇଁ ଅଲ୍ ବେଷ୍ଟ ୱିଶେସ୍ ଥ୍ୟାଙ୍କ୍ ୟୁ ସୋ ମଚ୍ ଜୟ ଜଗନ୍ନାଥ ଜୟ ଜଗନ୍ନାଥ